ଭାଇଟାକୁ ହରେଇଦେଲି ମୁଁ, ବହୁତ ଭଲ ଭାଇଟା ମୋର। 13 ତାରିଖ ରାତିରେ ତାକୁ ସେ ବିକ୍ରମ ସ୍ୱାଇଁ ବୋଲି ଭେଜିପୁଟର ଅଛି, ତାକୁ ଡାକିକି ନେଲା ତା ପୁଅ ଗୋଟେ ସୋଲାରର ପ୍ରୋଜେକ୍ଟ ଅଛି ବୋଲି କହିକି ଆଶା ଦେଖେଇ ନେଲା, କହିଲେ ଆସ ଗୋଟେ ପ୍ରୋଜେକ୍ଟ ଅଛି। ସୁଧାଂଶୁ ସ୍ୱାଇଁ ହେଲିକିରି କହିଲା, ଡାକିକି ନେଲା ପରେ ସବୁ ଫୁଟେଜ୍ ବି ଦେଖିଲି, ଖୋଜିଲୁ ତାକୁ ଆମେ, ତାକୁ ମିଶିଲି ବି ସକାଳୁ ଯିଏ ନେଇଯାଇଥିଲା ତାକୁ ଦେଖିକି ଛାଡ଼ିଦେଲୁ, ମିଛ କହିଦେଲୁ, ବିଶ୍ୱାସରେ ଛାଡ଼ିଦେଲି ମୁଁ, ଚାଲ ଠିକ୍ ଅଛି ମିଛ କହୁଥିବ ମିଛ କହୁନଥିବ କିରି, ଖୋଜିଲୁ ବହୁତ ଖୋଜିଲୁ ପୁରା, ଏତେ ଦିଆହେଇଛି ଏଫଆଇଆର ଦିଆହେଇଥିଲା, ସେମାନେ ବି ସପୋର୍ଟ କରୁଥିଲେ, ଗୋଡ଼ଉଥିଲେ, ଆମେ ସାଙ୍ଗରେ ବୁଲୁଥିଲେ, ପାଇଲୁନି ଭାଇଟାକୁ ମୋର। ସାର୍ ଫୋନ୍ କଲେ, ସାର୍ ବି ଫୋନ୍ କରିଥିଲେ, ଭାଇଟାକୁ ହରେଇଦେଲି ମୁଁ, ବହୁତ ଭଲ ଭାଇଟା ମୋର। ଏମାନଙ୍କୁ ନେଇକି ଏନକାଉଣ୍ଟର ଗୋଟେ ଫାଶୀ ହେବ, ଯାହା ହବ କରିଦିଅନ୍ତୁ।